କନ୍ଧମାଳ କବି ସ୍ୱପ୍ନ କୁମାର ତ୍ରିପାଠୀଙ୍କ ରଚିତ କବିର ସାକାର ଜହ୍ନ। ଏହି ଭାରତର ଶାକ୍ୟ ତୀର୍ଥରେ କବିର ଚକ୍ଷୁରେ ଦୁଇଟି ଜହ୍ନ। ବିଦାୟୀ ଜହ୍ନଟା ପୁନଃ ବିକଶେ, ମଉଳି ନାହିଁ ସେ ମନ। ଏହି ଭାରତର ପବିତ୍ର ଆତ୍ମାଟେ ଗୁଜରାଟ ସୃଷ୍ଟିଚାର। ସେହି ଆତ୍ମାଟା ନିତ୍ୟ ଅମର, ଭାରତେ ପୁଣ୍ୟ ବିଚାର। ଊନବିଂଶ ଶତାବ୍ଦୀ ମହାନ ସାରଥୀ ଚକ୍ଷୁ ପ୍ରେମ ପ୍ରକରଣ। ପୁତଲବାଈଙ୍କ ଜ୍ୟୋତି ଲଳନା, ଭାରତ ଲାଗି କଲ୍ୟାଣ। ଅହିଂସା କଥନ ରଚିଗଲେ ବନ୍ଧୁ, ଏଇ ବିଶ୍ୱର ଧାମେ। ଆତ୍ମ ବଳିଦାନ ଲୁହ ଲହୁଦାନ, ସତ୍ୟର ଅନୁସନ୍ଧାନେ। କାମନା ଅବଧି ଶେଷ ହୋଇନାହିଁ, ଶତ୍ରୁଟା ଦାଗେ ଗୁଳି। ଆପଣା ଦେଶର ଅହିଂସା ଚରିତ୍ର, ଧରିତ୍ରୀରେ ଗଲେ ଟଳି। ଆତ୍ମ ବଳିଦାନ ଦାହିଦିଏ ମନ, ସିଏ ଥିଲେ ପ୍ରେମ ଉକ୍ତି। ସାରା ବିଶ୍ୱ ଲାଗି ନିରୀହ ଚରିତ୍ର, ନିତ୍ୟ ମନେ ଉଠେ ଜାଗି। ସ୍ମୃତି ତୀର୍ଥରେ ଆତ୍ମାର ମୁକ୍ତି, ସେଇ ଗୁଜରାଟ ସ୍ୱନ। ଭକତ ଧରମେ ଗରିବ କଲ୍ୟାଣୀ, ପ୍ରୀତି ଜାଗୁ ଥିଲା ମନ। ସ୍ୱାର୍ଥ ନ ବାହି ସଂଗ୍ରାମେ ରତ, କାଳେ ଉଠିବ କୁଚ୍ଛା ରଟନା। ପଦବୀ ନ ନେଇ ତ୍ୟାଗୀ ବନିଗଲେ, ସହିଲେ ନର୍କ ଯନ୍ତ୍ରଣା। ଯାହାଙ୍କୁ ବିଶ୍ୱାସ ଚକ୍ଷୁରେ ବାହିଲେ, ବସେଇଲେ ଦେଶ ଧର୍ମେ। ଆପଣା ସ୍ୱାର୍ଥରେ ସରବେ ମାତିଲେ, ବାପୁ ଚକ୍ଷୁ ଅଭିମାନେ। ଆତ୍ମ ଦର୍ଶନରେ ଥିଲା ଅଭିଳାଷ, ଭାରତେ ହେଉ କଲ୍ୟାଣ। ସନ୍ତାନେ ବଢ଼ନ୍ତୁ ଗରିବତା ହଟୁ, ଆତ୍ମାରେ ପ୍ରଜ୍ୱଳନ। ସେ ଲକ୍ଷ୍ୟ ପୂରଣେ ଆତ୍ମା ଚେଇଁ ଉଠେ, ପୁଣି ଭୀଷ୍ମ ମହାରଥୀ। ଆଉ ନିନ୍ଦିବେନି ଏ ଜନମେ କିଏ, ବାପୁ ଥିଲେ ନିଃସ୍ୱାର୍ଥୀ। ବିଗତ ଜନ୍ମ ବିତି ଯାଇଛି ଅଶ୍ରୁର ସନ୍ତାପନ, ଇଂରେଜ ଆଉ ନାହିଁ ଏ ଦେଶେ, ସୁଖ ସ୍ୱାଚ୍ଛନ୍ଦ୍ୟ ଜୀବନ। ଏହି ଜନମରେ ସେ ଭବ୍ୟ ସାରଥୀ, ମୋଦି ନାମେ ମହାମନ୍ତ୍ର। ମାନବ ଜାଣେନା ସେ ଗୂଢ଼ ରହସ୍ୟ, କବି ପ୍ରଜ୍ଞ ଆଧାର। ଏ ଦେଶ ବିରୋଧୀ କହେ ତାନାଶାଇ, ଆଉ କେ ଆଉରଙ୍ଗଜେବ। ପ୍ରତି ଜନମରେ ମହାଦ୍ରୁମ ଯୋଗୀ, ଦୁଇ ଚକ୍ଷୁ ବାହେ ତେଜ। ମଙ୍ଗଳ ସୂତ୍ର ଛିନି ନେବେ କିଏ, ମା ମାଉସୀ ଜାଗ୍ରତ। ଭାରତଟା ପରା ଗଣତନ୍ତ୍ର ଛନ୍ଦା, ନିତ୍ୟ ଏ ଦେଶେ ଆଜାଦ। ବିରୋଧୀକୁ ଉକ୍ତି ହୁଏ କଟୁକ୍ତି, ଉଠେ ବାଦ ବିବାଦ। ଦେଶପ୍ରେମୀ ବୁଝେ ଗୂଢ଼ତତ୍ତ୍ୱଧାର, ପୂର୍ଣ୍ଣ ଚିନ୍ତନ ସ୍ୱଭାବ। ସମୃଦ୍ଧ ଭାରତ ହୃଦୟର ସ୍ୱର, ଚକ୍ଷୁରେ ହୁଏ ବାହି। ରାହୁଲ ଚିହ୍ନେନା ଆପଣା ଅଜାକୁ, ସେଇ ଜ୍ଞାନ ବନ୍ଧୁ କାହିଁ। ଚକ୍ଷୁ ଉପରେ ପରଦା ପଡ଼ିଛି ଭଗବାନଙ୍କ ମାୟା। ମାୟା ପରଦାକୁ ଉଠେଇବ କିଏ, ଜ୍ଞାନର ପ୍ରକୃତ କାୟା। ଜୀବନଟା ଏତେ ସ୍ୱାର୍ଥ ଦର୍ଶନ, ମାନବେ ଖୋଲେନା ଚକ୍ଷୁ। ରାଜଗାଦି ସମ୍ପଦ ଲାଗି ଶତ୍ରୁତା, ଏମାନବ ବନେ ଭିକ୍ଷୁ। ଚକ୍ଷୁ ଫେଡ଼ିଲେ ଆତ୍ମଦର୍ଶନ, ଦିବ୍ୟଜ୍ୟୋତି ପ୍ରକଟନ। ଭାରତ ଦର୍ଶନ ପ୍ରଜ୍ଞାନ ସ୍ୱର, କବିର ସାକାର ସ୍ୱନ।